हेलो मोर पखाड़ गया भाई लास्ट टाइम पे तो गरम भात ଆଉ ସୋରିଷ ତେଲ ଖୋଇକି ମତେ ଝାଡା କରି ଦେଇଥିଲୁ ଆଜି କିଛି ଗୋଟେ ନୂଆ ଗୋଟେ କର। ଆଜି ଏଇ ଦେଖିପାରୁଥିବେ ଏଇଟା ହେଲା ବିଶ୍ୱ କଲ୍ୟାଣୀ ପତ୍ର। ଆରେ ଭାଇ ସେଟା ବିଷ କଲ୍ୟାଣ ପତ୍ର ନୁହଁରେ ଭାଇ ବିଶଲ୍ୟକରଣୀ ପତ୍ର। ଭାଇ ତମେ ଇଆଡୁ ସିଆଡୁ କହୁଛ ଲୋକମାନଙ୍କ ମୁଣ୍ଡ ଖରାପ କରିଦଉଛ। ହଉ ଛାଡ ସେ କଥା ତମ ଗାଁର ଲୋକ ଗୋଟେ ଫୋନ କରି ମତେ କହୁଥିଲା ଆମ ଯୋଉ ପଖାଳିଆ ଭାଇ ନା ସିଏ କୁଆଡେ ରାମାୟଣ ବିଷୟରେ ଭଲ କିନା ଜାଣିଛି ସବୁ କିଛି କହିଦବ। କୁହ ରାମାୟଣ ବିଷୟରେ ଟିକେ କୁହ ମୁଁ ଶୁଣିବି। ଯୋଉଠିକି ରାମାୟଣରେ ଦେଖିଥିବେ ହନୁମାନ ପୁତ୍ର ଜଙ୍ଗଲ ଉଠେଇଥିଲେ ଏଇ ପତ୍ର ପାଇଁ। ଭାଇ ତମେ କୋଉ ରାମାୟଣ କଥା କହୁଛ? ଏଇ ରାମ ଲକ୍ଷ୍ମଣ ରାବଣ ଯୋଉ ବଧ କଲେ ସେଇ ରାମାୟଣ କଥା କହୁଛ ଅଲଗା ଅଛି ତମର ଯଦି ସେଇ ରାମାୟଣ କଥା କହୁଥିବ ଭାଇ ତମ ହାତ ଗୋଡ ଧରୁଛି। ହନୁମାନ ପୁତ୍ର ନୁହଁ ସେଟା ପବନ ପୁତ୍ର ଭାଇ ଟିକେ ଦେଖିକି କୁହ କାହିଁ ତମ ଇମେଜ ଖରାପ କରୁଛ ଭାଇ।